ନମସ୍କାର, ମୁଁ ପ୍ରେମାନନ୍ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ଡିପ୍ ବୋରୱେଲ୍ ଏପର୍ଯ୍ୟନ୍ତ କରିନାହାନ୍ତି, ବର୍ତ୍ତମାନ ଅନଲାଇନ୍ରେ ଡିପ୍ ବୋରୱେଲ୍ ଆପ୍ଲାଏ କରିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆରେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ଆମେ ଡେରି ନକରି କେମିତି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଏ ବିଷୟରେ ଆମେ ଜଣାଇବୁ। ଆପଣ ଗୁଗୁଲ୍ କ୍ରୋମ୍କୁ ଯାଆନ୍ତୁ, ଗୁଗୁଲ୍ରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଲିଫ୍ଟ ଡଟ୍ କୋ ଡଟ୍ ଇନ୍କୁ ଆପଣ ସର୍ଚ୍ଚ କରନ୍ତୁ। ଆପଣ ଯଦି ଖୋଲିବେ, ଏମିତି ଏକ ପେଜ୍ ଆସିବ। ଓଡ଼ିଶା ଏମିତି ଏକ ପେଜ୍ ଆସିବ। ଆପଣ ଏଠାରେ ଦେଖନ୍ତୁ, ଉଠା ଜଳ ସେଚ ନିଗମ କାର୍ଯ୍ୟାଳୟ, ଓଡ଼ିଶା ସରକାରଙ୍କ ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ। ବର୍ତ୍ତମାନ ଏହା ଅନଲାଇନ୍ରେ କାର୍ଯ୍ୟକ୍ରମ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ କରିନାହାନ୍ତି ପର୍ଯ୍ୟନ୍ତ, ଅତି ଶୀଘ୍ର କରିଦିଅନ୍ତୁ, କାହିଁକିନା ଏହା କିଛି ଦିନ ପାଇଁ ଅଛି। ସ୍ୱତନ୍ତ୍ର ପଦକ୍ଷେପ, 35 ପ୍ରତିଶତରୁ କମ୍ ଜଳସେଚିତ ବ୍ଲକମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ବ୍ଲକରେ 35 ପ୍ରତିଶତରୁ କମ୍ ଜଳସେଚିତ ହେଉଛି, ସେହି ବ୍ଲକମାନଙ୍କରେ ଏହା କାର୍ଯ୍ୟକ୍ରମ କରୁଛି। ତ ଏହା କେମିତି କ'ଣ, ମୁଁ ପଢ଼ି ଆପଣଙ୍କୁ ଜଣାଇ ଦେଉଛି। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଉଠା ଜଳସେଚନ ନିଗମ ଜରିଆରେ ରାଜ୍ୟର 26 ଗୋଟି ଜିଲ୍ଲାରେ ବିଜୁ କୃଷକ ଯୋଜନା ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକଳ୍ପ ବ୍ୟକ୍ତିଗତ ମାଲିକାନା ଭିତ୍ତିରେ ସ୍ଥାପନ କରାଯାଉଛି। ଏହି ପ୍ରକଳ୍ପ ନିମନ୍ତେ ଅନ୍ୟୁନ ଚାରି ଜଣ ହିତାଧିକାରୀ ଗୋଟିଏ କ୍ଲଷ୍ଟର ମଧ୍ୟରେ ରହିବା ଆବଶ୍ୟକ ଅଟେ। ପ୍ରସ୍ତାବିତ ପ୍ରକଳ୍ପର ଆୟକଟ ଭିତ୍ତିରେ ଜଣେ ଆବେଦନକାରୀ ଅନ୍ୟୁନ 1 ଏକର ଜମି ଥିବା ବିଧେୟ। ଦୁଇଟି ପ୍ରସ୍ତାବିତ ବୋରୱେଲ୍ ମଧ୍ୟରେ ଅନ୍ୟୁନ 200 ମିଟର ଦୂରତା ଥିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ 2017-18 ବର୍ଷ ପାଇଁ ରାଜ୍ୟର ନିମ୍ନ ଲିଖିତ ଜିଲ୍ଲାମାନଙ୍କ ନିର୍ଦ୍ଦିଷ୍ଟ ବ୍ଲକରେ ଏହି କାର୍ଯ୍ୟକ୍ରମ ପାଇଁ ଆବେଦନ ପତ୍ର ଅନଲାଇନରେ ଆହ୍ୱାନ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିମ୍ନଲିଖିତ ବ୍ଲକମାନଙ୍କର ଅଗ୍ରାଧିକାର ଭିତ୍ତିରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଯେହେତୁ ଏହି ବ୍ଲକମାନଙ୍କରେ ମୋଟ ଚାଷ ଜମିର 35 ପ୍ରତିଶତରୁ କମ୍ ଜମିରେ ଜଳସେଚିତ ସୁବିଧା ଅଛି, ଇଚ୍ଛୁକ ଚାଷୀ ଭାଇମାନେ ଉପଭୋକ୍ତା ଯୋଜନାରେ ସାମିଲ ହେବା ପାଇଁ ଉଠା ଜଳସେଚନ ନିଗମର ୱେବସାଇଟ୍ www.odishalift.co.inରେ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ ଟା 31/8 ତାରିଖ ମଧ୍ୟରେ ଅନଲାଇନରେ ପୂରଣ କରିବେ। ମୁଁ କହି ରଖୁଛି, 31 ତାରିଖ 8 ମାସ 2017 ଲାଷ୍ଟ ଡେଟ୍। ଏହି ଦରଖାସ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିବେ। ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଏଇଟା କରିପାରିବେ ଆଉ ନିଜ ମୋବାଇଲରେ ବି କରିପାରିବେ। ତ ଏଥିପାଇଁ ଆପଣଙ୍କୁ ତ 10,000 ବିପିଏଲ୍ ତାଲିକାଭୁକ୍ତ ଏସ୍ ସି, ଏସ୍ ଟି, ଯେଉଁମାନେ ଏସ୍ ସି, ଏସ୍ ଟି ଅଛନ୍ତି, ତାଙ୍କ ପାଖରେ ଯଦି ବିପିଏଲ୍ କାର୍ଡ଼ ଅଛି, ସେମାନେ 10,000 ଟଙ୍କାରେ ଏହା ପାଇପାରିବେ ନିଜର ଜିଲ୍ଲା ଅବସ୍ଥିତ ୟୁନିୟନ୍ ବ୍ୟାଙ୍କ। ଆଉ ଯେଉଁମାନେ ଜେନେରାଲ, ଓବିସି, ସେମାନଙ୍କ ପାଇଁ 20,000, ଯଦି ବିପିଏଲ୍ କାର୍ଡ଼ ଅଛି। ଆପଣ ନିଜର ଜିଲ୍ଲାର ଅବସ୍ଥିତ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ଶାଖା କାର୍ଯ୍ୟାଳୟରେ ତା 30/9/2017 ତାରିଖ ପର୍ଯ୍ୟନ୍ତ ପଇଠ କରିପାରିବେ। ତ ଆପଣଙ୍କୁ 30 ତାରିଖ 9 ମାସ 2017 ପର୍ଯ୍ୟନ୍ତ ପଇସା ଡିପୋଜିଟ୍ ଦେବାକୁ ପଡ଼ିବ, ଯଦି ଆପଣ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଯୋଜନାରେ ପର୍ଯ୍ୟାପ୍ତ ରିହାତି ବ୍ୟବସ୍ଥା ଥିବାରୁ ଚାଷୀମାନେ ଏହାର ସୁଯୋଗ ନେବାକୁ ଆହ୍ୱାନ କରାଯାଉଛି। ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, କରିଦିଅନ୍ତୁ, ବହୁତ ସୁବିଧାଜନକ। କାହିଁକି ନା ଆମ ଡିଷ୍ଟ୍ରିକ୍ଟରେ ଏହା ବର୍ତ୍ତମାନ ଉପଲବ୍ଧ ନାହିଁ, ତାହେଲେ ମୁଁ ବି କରିଥାନ୍ତି। ତ ଡିଷ୍ଟ୍ରିକ୍ଟ ଗୁଡ଼ିକ ନାଁ ମୁଁ କହିଦେଉଛି, ମାନେ ଏଠାରେ ଦେଖାଉଛି ଯେଉଁ ଡିଷ୍ଟ୍ରିକ୍ଟ, ବ୍ଲକ୍, ସବୁ ବ୍ଲକ୍ରେ ଏହା ହେଇପାରିବନି। ଅନୁଗୁଳ, ବାଲେଶ୍ୱର, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା। ଆପଣ ଏହା ଏହି ୱେବସାଇଟ୍କୁ ଯାଇ ଆପଣ ସିଧାସଳଖ ପଢ଼ିପାରିବେ। ବାଲେଶ୍ୱର, କଟକ, ଗଜପତି, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା, ଏଇ କିଛିଟା ଡିଷ୍ଟ୍ରିକ୍ଟରେ ଏହାର ବର୍ତ୍ତମାନ ଅନଲାଇନ୍ରେ ଚାଲିଛି। ଆପଣ ଜଲ୍ଦି ହିଁ କରିଦିଅନ୍ତୁ, ଆଉ ବେଶୀ ଦିନ ନାହିଁ। ଯଦି ଆପଣ ଅନଲାଇନ୍ରେ କରୁଛନ୍ତି, ତାହେଲେ ଆପଣ ନିଜେ ବି ଅନଲାଇନ୍ରେ କରିପାରିବେ। ଯଦି ଆପଣଙ୍କ ପାଖରେ ସୁବିଧା ନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଏହା ମଧ୍ୟ କରିପାରିବେ। ତ ମୁଁ ଏହାର ଆଉ ଗୋଟେ ଭିଡ଼ିଓ ନେକ୍ସଟ ଟାଇମ୍ରେ ବନେଇବି, କେମିତି ଆପଣ ଅନଲାଇନ୍ରେ ନିଜ ମୋବାଇଲରେ ଏହା କରିପାରିବେ। ମୁଁ ଜଲ୍ଦି ହିଁ ଭିଡ଼ିଓଟି ବନେଇବି। ତ ଯଦି ଆମ ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।